ନମସ୍କାର ଦର୍ଶକ ବନ୍ଧୁ, ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଜାଣିବା ଜିମେଲ୍ I D କେମିତି ବନାଯାଏ ପୁରା ଅତି ସହଜରେ। ଚାଲନ୍ତୁ ଭିଡ଼ିଓ ରେକର୍ଡ଼ିଂ ସ୍କ୍ରିନ୍ ଉପରକୁ ଯିବା। ଏଠି ଦେଖିପାରୁଥିବେ ଜିମେଲ୍ I D, ଏଇଟା ଜିମେଲ୍ I D. ଆପଣଙ୍କ ମୋବାଇଲରେ ଏଇ ଜିମେଲ୍ I D ଆପଣ ଏମିତି ଭାବରେ ଦେଖିବାକୁ ପାଇବେ। ଏ ଜିମେଲ୍ I D account ଖୋଲିବା ପାଇଁ ଏଇ ଜିମେଲ୍ I D ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣଙ୍କୁ ଯଦି ଜିମେଲ୍ I D କିଛି ବି ନଥିବ, ଆପଣଙ୍କୁ new Gmail I D account create now ବୋଲି ଲେଖା ହେଇଥିବ। ମୋର ତ ଜିମେଲ୍ I D ଅଛି, ମୁଁ ଆପଣଙ୍କୁ କେମିତି ନୂଆ ଜିମେଲ୍ I D ଖୋଲାଯିବ ତାହା ଦେଖେଇବି। ତାପରେ ଏଠୁ ତଳକୁ ନେଇଯିବେ, ସେଟିଂ ଉପରେ କ୍ଲିକ୍ କରିଦେବେ। ସେଟିଂ ଉପରେ କ୍ଲିକ୍ କଲା ପରେ ଏଡ୍ ଆକାଉଣ୍ଟ ଅପସନ୍ ଲେଖା ହେଇଛି। ଏଠି ଏଡ୍ ଆକାଉଣ୍ଟ ଅପସନ୍ କ୍ଲିକ୍ କଲା ପରେ ଗୁଗୁଲ ଲେଖା ହେଇଛି। ଏଠି ଗୁଗୁଲ ଯେଉଁଟା ଲେଖା ହେଇଛି, ଗୁଗୁଲ ଉପରେ କ୍ଲିକ୍ କରିଦେବେ। ଏଠି କ୍ଲିକ୍ କଲା ପରେ ଆପଣମାନଙ୍କୁ sign in with your Google account, email or phone, forget email, create account. ଦେଖନ୍ତୁ ଏଠି କ୍ରିଏଟ୍ ଆକାଉଣ୍ଟ ଲେଖା ହେଇଛି, କ୍ରିଏଟ୍ ଆକାଉଣ୍ଟ ଉପରେ କ୍ଲିକ୍ କରିଦେବେ। For my personal use, for work my business, ଆପଣ ଏଇ ଦୁଇଟା ଭିତରୁ ଫର୍ my personal use ଉପରେ କ୍ଲିକ୍ କରିଦେବେ। ଆପଣ ପର୍ସନାଲ୍ ୟୁଜ୍ କରିବା ପାଇଁ ଚାହୁଁଛନ୍ତି। ଦେଖନ୍ତୁ ଏଇଠି ଲେଖା ହେଇଛି create a Google account, enter your name. ଆପଣଙ୍କ ଫାର୍ଷ୍ଟ ନାମ ଓ ସେକେଣ୍ଡ ନାମ ଏଠି ଦେଇଦେବେ। ଫାର୍ଷ୍ଟ ନାମ ମୁଁ ଦେଖ ଦେଇଦେଉଛି, ଆଉ ଲାଷ୍ଟ ନେମ୍ ଦେଇଦେଉଛି। ଆପଣ ଏମିତି ଆପଣଙ୍କ ନାମ ଯେଉଁଟା ଥିବ ସେଇଟା ଦେଇଦେବେ। ଦେଇଦେଲା ପରେ କ୍ଲିକ୍ କରିଦେବେ ନେକ୍ସଟ ବଟନ୍ ଉପରେ। Basic information, enter your birthday and gender, ଜନ୍ମ ତାରିଖ ଡେଟ୍ ଥିବ ସେଇଟା ଆପଣ ଦେଇଦେବେ। ଦେଖନ୍ତୁ ମୁଁ ଯେମିତି ଦଉଛି ଆପଣ ସେମିତି ଦେଇଦେବେ। ଆପଣ ବାର୍ଥଡେ ଜେଣ୍ଡର ଦେଇ ସାରିଲା ପରେ ନେକ୍ସଟ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣଙ୍କୁ ଲେଖା ହେଇଛି ଦେଖନ୍ତୁ choice how you are sign in, create a Gmail address. ଆପଣଙ୍କୁ ଏକ ଯେଉଁଟା ଜିମେଲ୍ ଆଡ୍ରେସ୍ ଦେବାକୁ ଚାହୁଁଛନ୍ତି ସେଇ ନାଁରେ ଜିମେଲ୍ ଆଡ୍ରେସ୍ ଗୋଟେ ଦେଇଦେବେ। ଦେଖନ୍ତୁ ମୁଁ କେମିତି ଦଉଛି, ମୁଁ ଯେମିତି ଦଉଛି ସେମିତି ଦେଇଦେବେ। ଆପଣଙ୍କୁ ଯେଉଁଟା ଭଲ ଲାଗୁଛି ସେଇଟା ଦେଇଦେବେ, ପସନ୍ଦ ସେଇଟା ଲେଖିଦେବେ। ଦେଖନ୍ତୁ ଏଇଟା ମୁଁ ମାରିଲା ପରେ ଏଇ ନାଁରେ ଅନ୍ୟ ଆହୁରି ଜିମେଲ୍ ଆଡ୍ରେସ୍ ହେଇସାରିଛି, ତାହାର ଆଭେଲେବୁଲ୍ ଅପସନ୍ ତଳେ ଲେଖା ହେଇଛି, ଏଇ ନାଁରେ ହେଇପାରିବ। ଆପଣଙ୍କୁ ଯେଉଁଟା ଆଭେଲେବୁଲ୍ ଅପସନ୍ ଆସୁଛି ସେଇଟା ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ ମୋର ଦୁଇଟା ଆସିଛି, ମୁଁ ଦୁଇଟାରୁ ଯେଉଁଟା ହେଲେ ଅପସନ୍ ଯେଉଁଟା ପସନ୍ଦ ଆସିଛି ସେଇଟା ଉପରେ ମୁଁ କ୍ଲିକ୍ କରିଦେଉଛି। କ୍ଲିକ୍ କଲା ପରେ ଦେଖନ୍ତୁ ମୋର ଓକେ ବତାଉଛି। ନେକ୍ସଟ ବଟନ୍ ଉପରେ ଏବେ କ୍ଲିକ୍ କରିଦେବା। କ୍ଲିକ୍ କଲା ପରେ ପାସୱାର୍ଡ଼ ମାଗୁଛି, କ୍ରିଏଟ୍ ଏ ଷ୍ଟ୍ରଙ୍ଗ ପାସୱାର୍ଡ଼। ଆପଣଙ୍କୁ ଯେଉଁଟା ଲେଖାଯିବ ଆପଣଙ୍କୁ ନାଁ ସହିତ ଏକ ନମ୍ବର ପାଟେଣ୍ଟ କରିକି ପାସୱାର୍ଡ଼ ଦେବାକୁ ପଡ଼ିବ। କେମିତି ଦେବାକୁ ପଡ଼ିବ ଦେଖନ୍ତୁ, ମୋ ନାଁ ଦେଇଦେଉଛି। ଦେଇସାରିଲା ପରେ ଆପଣଙ୍କୁ ଏମିତି ଏଟ୍ the rate ଦେଇକି ଯାହା ବି ଅଛି ଆପଣଙ୍କ ପାସୱାର୍ଡ଼ 275 ଏମିତି ଦେଇକି ପାସୱାର୍ଡ଼ଟି ସେଟ୍ କରିଦେବେ। ସେଟ୍ କରି ଦେଖନ୍ତୁ ଅଟୋମେଟିକ୍ ଜିମେଲ୍ ଆଇଡ଼ିଟି ମୋର ହେଇଗଲା। ଭିଡ଼ିଓଟି ଯଦି ଭଲ ଲାଗିଲା ଲାଇକ୍ ସେୟାର ସବସ୍କ୍ରାଇବ୍ କରିବେ। First my video YouTube channel, କିଛି ଭୁଲ ଭାଲ ଥିଲେ କ୍ଷମା କରିଦେବେ। ଧନ୍ୟବାଦ।